ଯେହେତୁ ଭଗବାନ ଅଛନ୍ତି ଧର୍ମ ଅଛି ଏବଂ ନିଶ୍ଚିତ ଭାବେ ଆମକୁ ନ୍ୟାୟ ମିଳିବ ଏବଂ ତାର କିଛି ସମୟ ପରେ ବର୍ତ୍ତମାନ ଗ୍ରାମାଞ୍ଚଳ ପ୍ରଶାସନ ଗ୍ରାମାଞ୍ଚଳ ପୋଲିସ ଆସି ପହଞ୍ଚୁଛି ସେମାନେ ଇନଭେଷ୍ଟିଗେସନ କରୁଛନ୍ତି ପଚରା ଉଚରା କରୁଛନ୍ତି ତାଙ୍କ ମାଆକୁ ଯିଏ ବିଜୟଲକ୍ଷ୍ମୀ ରାୟ ଅଛନ୍ତି ତାଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ ପଚରା ଉଚରା କୁହନ୍ତୁ ପଚରା ଉଚରା କରାଗଲା ଯେତେବେଳେ ଏଠୁ ପୋଲିସ ଗାଡି ବାହାରିବ ସେତେବେଳେ ଆମେ କହିପାରିବା ଯେ ବାସ୍ତବରେ କଣ କଣ ସବୁ ପଚରା ଗଲା ଯାହା ଆମେ ଗୋଟେ ବିଶେଷ ସୂତ୍ରରୁ ଗୋଟେ ଖବର ଆସୁଛି ଯେ ବାସ୍ତବରେ ଇଏ ଯୋଉ ଘଟଣା କେଉଁ ପରିସ୍ଥିତିରେ ଘଟିଲା କାହିଁକି ଘଟିଲା ଏଥିରେ ଅନୁପଙ୍କର କଣ ଭୂମିକା ଅଛି ସେଇ ବିଷୟରେ ମଧ୍ୟ ପଚରା ଉଚରା କରୁଥିଲା ଯାହା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟ ଆମ ପାଖରେ ସୂଚନା ଅଛି ଠିକ ଅଛି ଧନ୍ୟବାଦ ଆପଣ ଖବର ଉପରେ ନଜର ରଖିଥାନ୍ତୁ ଏବେ ଶରତକୁ ଛାଡିକି ଅନୁପମଙ୍କ ପଛରେ ପୁଲିସ କି ଏବଂ ମୁଁ ଆଉ ଥରେ କହୁଛି ସେ ଚିଠିରେ ଅନୁପମଙ୍କ ବିଷୟରେ କିଛି ବି ନେଗେଟିଭ ଲେଖିନାହାନ୍ତି ସେ ଝିଅ ମାଟ୍ରିକ ନାବାଳିକା ଝିଅ ଯାହା ଲେଖା ହେଇଛି ପରିବାର ସମ୍ପର୍କରେ ମାଡ଼ ମାରୁଥିଲେ ବିଷ ଦେଇଦେଇଛନ୍ତି ବିଷ ପିଆଇ ଦେଇଛନ୍ତି ତାହେଲେ ତାଙ୍କ ଘରକୁ ଯାଇକି ଏବଂ ଶରତ ନାୟକ ଯାହାଙ୍କ ଅଡ଼ିଓ ଭାଇରାଲ ହେଇଛି ସିଏ କେବେ ତଦନ୍ତ ପରିସରକୁ ଆସିବେ ନା ପୂର୍ବତନ ମନ୍ତ୍ରୀ ଏବଂ ଏବେର ପାୱାରଫୁଲ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ସୁରକ୍ଷାରେ ଶରତ ନାୟକ ସେଇଥିପାଇଁ ଏତେ ବହପ ସେଇଥିପାଇଁ ଏତେ ସାହସ କିନ୍ତୁ ଅର୍ଗସ ପ୍ରଥମରୁ ଏ ଖବର ସାମ୍ନାକୁ ଆଣିଛି ରାଜ୍ୟବାସୀଙ୍କୁ ଏବଂ ଯେପର୍ଯ୍ୟନ୍ତ ସେ ନାବାଳିକା ଛାତ୍ରୀକୁ ନ୍ୟାୟ ମିଳିନି ସତ ସାମ୍ନାକୁ ଆସିନି ଆମେ ସେ ପର୍ଯ୍ୟନ୍ତ ଏ ଖବର ଦେଖେଇବୁ ଏବଂ ବାର ବାର ଦେଖେଇବୁ ଆମେ ରବିବାର ଦିନ ଏ ଖବର ଏକ୍ସକ୍ଲୁସିଭଲି ଦେଖେଇଥିଲୁ ଯେତେବେଳେ ଅଡ଼ିଓ ଭାଇରାଲ ହେଇଥିଲା ଶରତ ନାୟକଙ୍କର ଅଡ଼ିଓ ତା ସହିତ ଆମେ ଏ ଖବର ବି ସାମ୍ନାକୁ ଆଣିଥିଲୁ ଯେତେବେଳେ ଚିଠି ସାମ୍ନାକୁ ଆସିଥିଲା ଶେଷ ଚିଠି ହୁଏତ ହେଇଥିବ ସେଇଟାକୁ ଯଦି ହତ୍ୟା ବା ଆତ୍ମହତ୍ୟା କାହିଁକି ପୋଷ୍ଟମର୍ଟମ୍ ହେଲାନି ପୋଷ୍ଟମର୍ଟମ୍କୁ କାହିଁକି ଚାପିଥିଲେ ଶରତ ନାୟକ 70,000 ଟଙ୍କା କାହିଁକି ମାଗିଥିଲେ ତାର ଜବାବ ଶରତ ନାୟକ ଦେବେ କି ଏବେ ପ୍ରତାପ ଜେନାଙ୍କୁ ମାହଙ୍ଗାବାସୀ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା ବାବୁ ପ୍ରତାପ ଜେନା ଆପଣ କେଉଁଠି ଅଛନ୍ତି ଟିକେ ବାହାରିକି ତ ସାମ୍ନାକୁ ଆସନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଏ ଛୋଟ ପିଲାଟିର ମୃତ୍ୟୁ ହୋଇଛି ଆପଣ ସେ ତା ସହିତ ଛିଡ଼ା ହେବେ ନା ଆପଣଙ୍କ ସାଥୀ ଯିଏ ସବୁ ମ୍ୟାନେଜ୍ କରୁଥିଲେ ତାଙ୍କୁ ସୁରକ୍ଷା ଦେବେ ଇଏ ପ୍ରଶ୍ନ ଆପଣ ଯଦି ଆସିକି ନ୍ୟାୟ ପାଇଁ ୟାଙ୍କ ସହିତ ଛିଡ଼ା ହେବେ ତାହେଲେ ଆପଣଙ୍କୁ ନିର୍ବାଚିତ ଜନପ୍ରତିନିଧି କୁହାଯିବ ନହେଲେ ଆପଣଙ୍କୁ କୁହାଯିବ ଯେ ଆପଣ ଆପଣଙ୍କର ସାଥ ମାନଙ୍କୁ ସୁରକ୍ଷା ଦେଉଛନ୍ତି କାଳେ ଆପଣଙ୍କର ପୋଲ୍ ଖୋଲିଯିବ ବହୁତ ବହୁତ ଧନ୍ୟବାଦ ଶ୍ରୀ ଦେବେନ୍ଦ୍ର ସାହୁ ଶ୍ରୀ ଅନିଲ ବିଶ୍ୱାଳ ଇଏ ଥିଲା ଆମର ବିଶେଷ ଉପସ୍ଥାପନା ମଜବୁରୀରେ ସୁରକ୍ଷା ଏ ଖବର ଉପରେ ଆମର ବରାବର ନଜର ଅଛି ବାର ବାର ଯାହା ବି ଏଇ ଘଟଣାରେ ସାମ୍ନାକୁ ଆସିଛି ଖୁଲାସା ହେଇଛି ଗୁମର ଫିଟିଛି ଅର୍ଗସ ହିଁ କରିଛି ଏବଂ ଆଗକୁ ବି ଏ ଧାରା ଜାରି ରହିବ।